ପାଣି ମୁନ୍ଦେ ପାଇଁ ଡହଳ ବିକଳ, ନଦୀ ନୁହେଁ ଚୁଆ ହିଁ ଭରସା, ଗ୍ରୀଷ୍ମ ନୁହେଁ ଶୀତଦିନେ ବି ଜଳ କଷ୍ଟ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ମୁନ୍ଦାଏ ପାଣି ପାଇଁ ସଂଘର୍ଷ କରୁଛନ୍ତି ମହିଳା। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ପାଟନାକଡ଼ ବ୍ଲକ ତମିଆ ପଞ୍ଚାୟତ ବଗବାହାଳି ଗାଁର। ଗାଁରେ ଜଳଯୋଗାଣ ବିଭାଗ ପକ୍ଷରୁ ଚାରିଗୋଟି ନଳକୂପ ବସାଯାଇଛି, ହେଲେ ସେ ମଧ୍ୟରୁ ତିନିଟି ଅଚଳ। କେବଳ ଗୋଟିଏ ନଳକୂପ ହିଁ 500 ପରିବାରଙ୍କ ସାହା ଭରସା। ଅନ୍ୟପଟେ ଆଗକୁ ଖରାଦିନ ଆସୁଥିବାରୁ ଗାଁରେ ଜଳ ସମସ୍ୟା ଜଟିଳ ହେବ ବୋଲି କହିଛନ୍ତି ଗ୍ରାମବାସୀ। ପାଣି ତ ବହୁତ ପ୍ରୋବ୍ଲେମ୍ ହେଉଛି, ଦେଖୁଛନ୍ ଆଜ୍ଞା, କେତେ ମା ମାନେ ଜମା ହେଇଛୁ, ସବୁଦିନ ନମ୍ବର ଲାଗିକରି ଏନ୍ତା ପାଣି ନଉଛୁ, ବହୁତ ସମସ୍ୟା ପାଉଛି। ଚାରିଟା ନଳକୂଆ ଅଛି ବି ଚାଲବାର ନାହିଁ, ଗୋଟେ ଚାଲୁଛେ, ତିନିଟା ଅଚଳ ହେଇଯାଇଛି। ଏନ୍ତା ମା ମାନେ ସବୁଦିନ ଜମା ହେଇକରି ପାଣି ନଉଛୁ। ଆମର ପାଣିର କାଜେ ତ ଆଇଛନ୍ ଆଜ୍ଞା ମାନେ, ଦେଖନ୍ କେତେ ଲାଇନ୍ ଲମିଛୁ, ଆରୁ ପାନ୍ ଅଭାବ, ଚାରିଟା ନଳକୂଆ ଚଲବାରନି, ନଦୀ ଫେର୍ କାଢ଼ିକରି ପାନ୍ ଖୋଉଛୁ। କଲେକ୍ଟର ଅଫିସ୍କେ ଯାଇଥିଲୁ ଆଜ୍ଞା ମାନେ ଶୁନବାରନି, ସେଥିରେ ଆଜ୍ଞା ଘେର କରି ଯାଇଥିଲୁ ଆଜ୍ଞା, ପାଣିର ଅସୁବିଧା ଲାଗି। ଟୁଡ଼ା ପାନ୍ ଆଇଲେ ବି ଆଜ୍ଞା ଗୁଁକେ କେରେଇ ଦଉଛୁ, ଗାଧୁଛୁ, ସେ ପାନ୍କେ ଛାନିକରି ଖୋଉଛୁ। କବ କାମ କବାର ହେବା, କେତେ ଯୁଗି ଥିବ ପାନ୍ କିଏ। ଆମେ ବହୁତ ଲିଖିତ ଆକାରରେ ବି ଦେଇଛୁ ଆଜ୍ଞା, ସବ୍ କଲେକ୍ଟର କଲେକ୍ଟର ଯାହାକି ଆମର ବିଡ଼ିଓ ସମସ୍ତଙ୍କୁ ଜଣେଇଛୁ, ବିଧାୟକକେ ବି ଜଣେଇଛୁ, ଆଉ କୌଣସି ପ୍ରକାର ପ୍ରଶାସନ ପଦକ୍ଷେପ ନେବା। ଏହି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ, ଫଳରେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଜଳଯୋଗାଣ ବିଭାଗ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପାଟନାଗଡ଼ ଉପଜିଲ୍ଲାପାଳ। ଆମର ଗାଁରେ ପାଣିର ବହୁତ ଅସୁବିଧା, ଆମେ ଆସିଲୁ ନ ବି ଥରେ ଆଗରୁ ଆସିଥିନୁ ବି, ଫେର୍ ବି ଆମର ଗାଁର କିଛି ସୁବିଧା ନି କରିଦେବା, ସେଥିର ଲାଗି ଆଜି କେନ୍ତା କରି ଆମର ୱାଟର ସପ୍ଲାଇ ହେବା ଆମର ଗାଁରେ, ସେଥିର ଲାଗି ଆସିଛୁ। ସେମାନେ କହୁଛନ୍ତି ଯେ ତାଙ୍କର ତିନିଟା ଟେବୁଲ ଅଛି, ଯେଉଁଥିରେ ଦୁଇଟା ଟେବୁଲ ଡିସଫଙ୍କସନାଲ ହେଇଯାଇଛି, ଆଉ ଗୋଟିଏ ଟେବୁଲଟା ଚାଲୁଛି, ଯେ ଭଲ ପାଣି ବାହାରୁନି, ଆଉ ନଈର ବି ଭଲ ପାଣି ଆସୁନି। ସେଇ କଥାଟା ମୁଁ ଆଲୋଚନା କଲି ବର୍ତ୍ତମାନ ତାଙ୍କର ଯେ ଅଛନ୍ତି ଆଷ୍ଟାଣ୍ଡ ଇଞ୍ଜିନିୟର RWS ଆମର ପାଣିଗ୍ରାହୀ ସବୁ, ତାଙ୍କ ସହିତ କଥା ହେଲି, ଆଉ ସିଏ ମୁଁ ତାଙ୍କୁ କହିଛି, ତାଙ୍କୁ ମୁଁ ବି ଅର୍ଡ଼ର କରୁଛି ଯେ ସେ ଯାଇକରି ଫିଲ୍ଡ ଇନକ୍ୱାରି କରି ଦେଖିବେ, ଆଉ ପାଣିର ଯାହା ସୁବିଧା ହେବା କଥା ତା ବ୍ୟବସ୍ଥା ସେ ନିଶ୍ଚିତ ଭାବରେ କରିବା ପାଇଁ ମୁଁ ତାଙ୍କୁ କହିଛି। ଖାଲି ପାଟନାଗଡ଼ର ତମିଆ ନୁହେଁ, ଓଡ଼ିଶାରେ ମୋଟ 47,306 ଗାଁ ମଧ୍ୟରୁ 27,802 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବେ ବୋଲି ଯେଉଁ ଡେଡ୍ଲାଇନ୍ ଦେଇଥିଲେ ତାହା ଫେଲ୍ ମାରିଛି। ପୁଣି ନୂଆ ଡେଡ୍ଲାଇନ୍ ହୋଇଛି 2025। ଏବେ ପ୍ରଶ୍ନ ଉଠୁଛି, 5 ବର୍ଷ ଭିତରେ ସବୁ ଗାଁକୁ ଜଳ ଯୋଗାଣ ସମ୍ଭବ କି? କାହିଁକି ଥରକୁ ଥର ବଢ଼ୁଛି ଡେଡ୍ଲାଇନ୍? ମଣିଷର ମୌଳିକ ଆବଶ୍ୟକତା ଥିବା ପାନୀୟ ଜଳକୁ କାହିଁକି ପ୍ରାଥମିକତା ଦେଉନାହାନ୍ତି ସରକାର? ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।